ତା ସ୍କୁଲ ଚାଲିଛି ଆମର ଭିତରେ ତିନି ଭିତରେ ଘର ଆଗରେ ତା ସ୍କୁଲ କଟକ ଭାଇନାଙ୍କର କଟକ ଭାଇନାଙ୍କର ଖେଳଟା ଘର ଆଗରେ ଲୋକ ଯାଉଛନ୍ତି ଯାଉଛନ୍ତି ମୁଁ ତା ସ୍କୁଲ ଆମର ଚାଲିବ ବହୁତ ମଜାଦାର ତାସ୍ ଖେଳ ଧରାଧରି ଖେଳଟା ଅଲଗା ଘର ଦେଲା ଆଉ ତାପରେ ମାଇଲ ରଙ୍ଗ ଆଉ ରଙ୍ଗ ଟିକେ ଆଉ ଜଣେ କ'ଣ କହିଲେ ଆମ ଦୁଇ ରାତି ଦୁଇ ରାତି